ବୋଉଲୋ ମୁଁ ଖାଇମି ମୁଁ ଖାଇମି ଆରେ ତୁ କ'ଣ ଖାଇବୁ କହୁନୁ ନା ମୋତେ ଭୋକ କଲାଣି ମୁଁ ଖାଇମି ମୋତେ ଖାଇବାକୁ ଦେ କ'ଣ ଖାଇବୁ କହୁନୁ ମୋ ସାଙ୍ଗ ନା ନାଲି ନାଲି ଧଳା ଧଳା ଏଲୋ ଏଲୋ ଖାଉଛି ଭାଗ୍ୟା ଦେଖାହେଉଛି ମୁଁ ଦେଖିକି ଆଇନି ତାଙ୍କ ଘରୁ ନା ଭାଗ୍ୟା ଦେଖାହେଉଛି ବୋଉଲୋ ମୋତେ ତୁ ସେଇଆକୁ ଆଣିକି ଦେ ମୁଁ ଖାଇବି ନହେଲେ ମୁଁ ଆଜି ଆଉ କିଛି ଖାଇବିନି ସେ ଆରେ କ'ଣ ସେ ଖାଉଛି କହୁନୁ ନା ନାଲି ନାଲି ଏଲୋ ଏଲୋ ଧଳା ଧଳା ଭାଗ୍ୟା ଦେଖାହେଉଛି ଭଲ ଏଡ଼େ ଏଡ଼େ ଏ ଛୋଟ ଛୋଟ ବଡ଼ ବଡ଼ ଏଡ଼େ ଏଡ଼େ ତାଙ୍କ ଘରେ ଥୁଆ ହେଇଛି ତା ବୋଉ ତାକୁ ଦେଉଛି ଖାଉଛି ତାକୁ ମୁଁ ପଚାରିନି କ'ଣ ତ ନୁହେଁ ସେ କଲା ମୁଁ ଜାଣିନି ମୋ ମାଆକୁ ମୋ ମମିକି ପଚାରୁନ ମୁଁ କହିନି ମମି ଏ କ'ଣ ହଁ ମୁଁ ଜାଣିନି ତା ବାପା ଆଣିଛି ମୋତେ କିଛି କହିଲାନି ତୁ ଯାଉନଲ ମମିଲ ମମି ତୁ ଯା ତୁ ପଚାରିବୁ ଏ କ'ଣ କା ମୋତେ ବା ମୁଁ ଜାଣିନି ଦେଖିଲି ଆଉ ଜାଣିପାରିଲିନି ନାଇଁ ସେ କ'ଣ ଖାଉଛି ତୁ ଯା ପଚାରିକି ଆସିକି ପଚାରୁ ମୋତେ ଦେବୁ ମୁଁ ଖାଇବି ଯା ତୁ ସେଇଆକୁ ଦେଖିକି ଆସିବୁ ଚାଉଳ ଯା ତୁ ଦେଖିକି ଆସିବୁ ପଚାରିବୁ ପଚାରିକି ମୋତେ ଆଣିକି ଦେବୁ ମୁଁ ଖାଇବି ଆରେ ତୁ କ'ଣ କହ ସେ କ'ଣ ଆଣିଛି କ'ଣ ମୁଁ ସେଇଆକୁ ନ ତୋ ବାପା କହିବି ମଗେଇବି ମୁଁ ବା ଜାଣିନି ନା ମୁଁ କ'ଣ ଜାଣିଛି ମୁଁ ଖାଲି ଦେଖିଦେନି ନା କିଏ ଯେଉଁ ସାଙ୍ଗ ନା ମୋ ସାଙ୍ଗ ଆରେ କ'ଣ ଆଣିଛ କ'ଣ ଖାଉଛି ଲୁଲୁରେ ନା ମାମା ମୋ ମାମା ଦେଲା ମୋ ସେଇ ନାଲି ନାଲି ଏଲୋ ଏଲୋ ଧଳା ଧଳା ମୁଁ ଖାଉଛି ମୁଁ ଜାଣିନି ତୁ ମୋ ମାମାକୁ ପଚାରୁନ ମୋ ମାମା କହିବ ମୁଁ କ'ଣ କହିବି ଆରେ ତା ମାମାକୁ ପଚାରିଲା ଆଉ ମାମା କହିଲା କ'ଣ ଖାଉଛ ନା ଆପେଲ ଆଉ ଅରେଞ୍ଜ ଆପେଲ ଅରେଞ୍ଜ ଖାଉଛି ଆପେଲ ଖାଉଛି ଅରେଞ୍ଜ ଖାଉଛି ପିଜୁଳି ଖାଉଛି ଆଉ କହିଲା ଆରେ ତୁ ମୋତେ ସେଇ କଥା କହ ଆଲୋ ବୋଉ ମମି ମୋତେ କ'ଣ ଜାଣ ଆସି ମୁଁ ବା ଦେଖିଛି ନା ମୁଁ ଜାଣିପାରିଲି ତୁ ଜାଣିକି ଆଣିକି ମୋତେ ଦେନେ ମୁଁ ଖାଇବି ନହେଲେ ମୁଁ ଆଜି ଖାଇବି ନାହିଁ ଆଣିକି ଦେବୁ ଖାଇବି ନହେଲେ ମୁଁ ଖାଇବି ନାହିଁ ହଉ ଅପେକ୍ଷା କର ତୋ ବାପା ଆସିନେ ମୁଁ କହିବି ନାଇଁ ଆଣିକି ଦେବ ଖାଇ ନା ନା ତୁ ଏବେ ଆଣିକି ଦେ ଏ ନାଲି ନାଲି ହଳଦିଆ ଧଲା ସେଇଆକୁ ମୁଁ ଖାଇବି ହଉ ତୁ ଆଣିକି ଦେ ନହେଲେ ମୁଁ ଖାଇବି ନାହିଁ ଜଲ୍ଦି ଆଣିକି ଦେ।